ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ ନୀଳାଦ୍ରି ବିହାରୀ ନାୟକଙ୍କ ରଚିତ ଏକାଙ୍କିକା ଆଟଲାସ୍ ଉବାଚ ପ୍ରଥମ ଦୃଶ୍ୟ 8 ମାର୍ଚ୍ଚ 2018 ଗୁରୁଗ୍ରାମ ହରିୟାନା ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି ସଚି ରାଉତରାୟଙ୍କ ଏହି କବିତାକୁ 90 ଦଶକରେ ଆମ ଦୂରଦର୍ଶନ ଡିଡି ଓଡ଼ିଆରେ ପ୍ରଥମ ଥର ପାଇଁ ଦେଖି ମୋ ଆଈଙ୍କ ଖୁସି କହିଲେ ନ ସରେ। ସେତେବେଳେ ତ ଆଜିକାଲି ପରି ଶହ ଶହ ଚ୍ୟାନେଲ ନଥିଲା। ସେ ଯୁଗରେ ଯଦି ଗୁଗୁଲ ମାନଚିତ୍ର ଥାଆନ୍ତା ହୁଏତ ମୁଁ କବି ମହୋଦୟଙ୍କୁ ସମ୍ବେଦନା ଦେଇ କହିପାରିଥାନ୍ତି ଯେ ଏଥିରେ ଦୁଃଖ କରିବାର କ'ଣ ଅଛି, ଭୂଗୋଳ ବହିରେ ଯଦି ନାହିଁ ଆମ ଆଟଲାସ୍ କି ଗୁଗୁଲ ମାନଚିତ୍ରରେ ତ ଅଛି। ଯଦି ନାହିଁ ଆମେ ମିଳିମିଶି ଆମର ସେଇ ଛୋଟ ପଲ୍ଲୀ ଗାଁଟିକୁ କ'ଣ ଯୋଡ଼ି ଦେଇପାରିବାନି ଆଟଲାସ୍ କି ଗୁଗୁଲ ମାନଚିତ୍ରରେ। ବିଜ୍ଞାନ ପରା କେତେ ଆଗେଇଲାଣି, ଆମ ଗୁରୁଗ୍ରାମରେ ତ ଗୁଗୁଲର ଅଫିସ୍ ଅଛି। ମୁଁ ସେଠି ମାନବ ସମ୍ବଳ ସଂଶୋଧନ ବିଭାଗରେ କାମ କରେ। ଦରକାର ପଡ଼ିଲେ ଆମେ ସେଠିକି ଯିବା, ଆମ ବୈଜ୍ଞାନିକମାନଙ୍କୁ ମିଶିବା। ସ୍ୱପ୍ନରେ ନିକନର ଏହି ଯୁକ୍ତି ସବୁକୁ ମୁଁ ଚୁପଚାପ ଶୁଣୁଥାଏ। ଆଟଲାସ୍ MKCG ମେଡ଼ିକାଲ କ୍ୟାମ୍ପସ ହାଇସ୍କୁଲ ବ୍ରହ୍ମପୁରରେ ପଢ଼ୁଥିବା ବେଳେ ତୃତୀୟ ଶ୍ରେଣୀରେ ପ୍ରଥମ ଦେଖା ହୁଏ ମୋର ନିକନ ସହିତ। ଦୀର୍ଘ 22 ବର୍ଷର ମୋର ଘନିଷ୍ଠ ସମ୍ପର୍କ ତା ସହ। ମୋ ବିନା ଭୂଗୋଳ ବିଷୟ ପଢ଼ିବା ଓ ପଢ଼ାଇବା ଯେ ଅସମ୍ଭବ ଜାଣିଲେ ମୁଁ ନିଜକୁ ଖୁବ୍ ଗର୍ବ ଅନୁଭବ କରେ। ହଁ, ମୁଁ ସେଇ ତୁମର ପ୍ରିୟ ଆଟଲାସ୍। ଅଜନ୍ତା, ଅକ୍ସଫୋର୍ଡ଼, ମ୍ୟାକମିଲନ୍ ଇତ୍ୟାଦି ଇତ୍ୟାଦି ନାନା ଅବତାରରେ ମୁଁ ଦେଶ ବିଦେଶର ବହି ଦୋକାନ, ପାଠାଗାର, ଆମାଜନ୍, ଅନଲାଇନ୍ରେ ବିଭିନ୍ନ ଭାଷାରେ ମୁଁ ଉପଲବ୍ଧ। ଶୁଦ୍ଧ ଓଡ଼ିଆରେ ମୋ ନାଁ ଭୂଚିତ୍ରାବଳୀ, କିନ୍ତୁ ଆମ ବହି ଦୋକାନରେ ଭୂଚିତ୍ରାବଳୀ ବୋଲି ମାଗିଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ବୈଦେଶିକ ଶବ୍ଦ ଆଟଲାସ୍ର ବହୁଳ ବ୍ୟବହାରର ଏହି କରାମତି ବୋଲି ନିକନର ଓଡ଼ିଆ ଶିକ୍ଷକ ନିରଜ ସାର୍ କହନ୍ତି। ନିକନ ଅବତାର, ତୁ କ'ଣ ପ୍ରଭୁ ଜଗନ୍ନାଥ? ଆଟଲାସ୍, ନା ମୁଁ କ'ଣ ଭୁଲ କହିଲି କି? ଅବତାର ନହେଲେ ବେଶ, ପ୍ରଭୁ ଜଗନ୍ନାଥଙ୍କ ଯେପରି ହାତୀ ବେଶ, ସୁନା ବେଶ, ଚନ୍ଦନଲାଗି ବେଶ, ବଣଭୋଜି ବେଶ, ଆହୁରି ଅନେକ ବେଶ ଅଛି, ମୋର ବି ସେମିତି ମାନଚିତ୍ର ବେଶ, ଗ୍ଲୋବ୍ ବେଶ, ଗୁଗୁଲ ମ୍ୟାପ୍ ବେଶ ବୋଲି ପଞ୍ଚମ ଶ୍ରେଣୀରେ ମହାପାତ୍ର ଦିଦି କହୁଥିଲେ MKCG ମେଡ଼ିକାଲ କ୍ୟାମ୍ପସ ହାଇସ୍କୁଲରେ। ନିକନ ସ୍ୱପ୍ନରେ ହସି ହସି, ହଁ ସତ କଥା। ଆଚ୍ଛା, ତୋର ମନେ ଅଛି ଆମର ପ୍ରଥମ ଦେଖା ସାକ୍ଷାତ କଥା? ଆଟଲାସ୍, ମୁଁ କେମିତି ଭୁଲିଯିବି ଯେ ବିଜୟ ବୁକ୍ ଷ୍ଟୋର୍‌ରୁ ମଉସା ମୋତେ ନେଇ ଆସିଥିଲେ। ସେ ଥିଲା ମୋର ଅଜନ୍ତା ଅବତାର, ମୋ ଭାଷା ଥିଲା ଓଡ଼ିଆ। ନିକନ, ହଁ ଓଡ଼ିଆ ଭାଷା ପରା ମୋର ମାତୃଭାଷା, ମୁଁ ପ୍ରାଞ୍ଜଳ ଭାବେ ସାମାଜିକ ପାଠ ବୁଝିପାରିବି ବୋଲି ନନାଙ୍କର ମତ ଥିଲା। ହେଲେ ବୋଉର ମତ ଥିଲା ଟିକେ ଅଲଗା। ବୋଉ ତ ମୋତେ ଇଂରାଜୀ ମାଧ୍ୟମ କି ସୈନିକ ସ୍କୁଲରେ ପଢ଼ାଇବା ପାଇଁ ଜିଦି ଧରିଥିଲା। ହିନ୍ଦୀ ମିଡ଼ିୟମ ଚଳଚ୍ଚିତ୍ରର ମିତା ମାଉସୀ ଓରଫ ସାବା ମାଉସୀଙ୍କ ପରି ମୁଁ କିନ୍ତୁ ଓଡ଼ିଆ ମାଧ୍ୟମରେ ପଢ଼ି ଆଜି ପ୍ରତିଦ୍ୱନ୍ଦ୍ୱିତାମୂଳକ ଯୁଗରେ ପଛରେ ପଡ଼ିଯାଏ ନାହିଁ। ନନାଙ୍କୁ ମୋର ଧନ୍ୟବାଦ ଏଥିପାଇଁ। ଆଟଲାସ୍, ହଁ ମାଉସୀ କହୁଥିଲେ ଯଦି ଇଂରାଜୀ କହିପାରୁଥାନ୍ତି ମୁଁ ତୋର ଉଚ୍ଚ ଶ୍ରେଣୀରେ ବି କାମରେ ଆସିଥାନ୍ତି, କିନ୍ତୁ ମଉସା ସବୁବେଳେ ବର୍ତ୍ତମାନରେ ବିଶ୍ୱାସ ରଖନ୍ତି। ନିକନ, ହଁ ନନା ବୋଉକୁ ବୁଝାଇ କହିଦେଇଥିଲେ ମୁଁ ବଡ଼ ହେଲା ପରେ ଆଉ ଏକ ଇଂରାଜୀ ଆଟଲାସ୍ ଆଣିଦେବେନି କି। ଦ୍ୱିତୀୟ ଦୃଶ୍ୟ 22 ବର୍ଷ ପୂର୍ବେ 8 ମାର୍ଚ୍ଚ 1996 ବ୍ରହ୍ମପୁର, ଓଡ଼ିଶା। ଆଈ, ନିକନ ଆଟଲାସ୍ରେ ଆମ ଗାଁଟିକୁ ଦେଖାଇଲୁ, ମୁଁ ଚଷମା ନେଇ ଆସେ। ନିକନ ତାର ଅଜନ୍ତା ଆଟଲାସ୍ର ଗଞ୍ଜାମ ଜିଲ୍ଲା ପୃଷ୍ଠାରେ ଭଞ୍ଜନଗର ପାଖରେ ଖୋଜିବାରେ ବ୍ୟସ୍ତ, ତାର ମାମୁଘର ଗାଁ, ହେଲେ ପାଇଲାନି। ଆଈ, ନିକନ ପାଇଲୁ ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ପାଖାପାଖି ଥିବ, ଭଲରେ ଖୋଜ। ନିକନ, ନା ଆଈ ପାଇଲିନି। ଆଟଲାସ୍, ସେଦିନ ମୁଁ ବି ନିଜକୁ ନିଶହାୟ ମନେ କରୁଥିଲି ଆଈଙ୍କୁ ଦେଖି। ସେହି ସମୟରେ ନିକନର ବଡ଼ ଭଉଣୀ କାନନ ନାନୀ ଆସିଯାଆନ୍ତି ପାଠପଢ଼ା ସାରି। କାନନ, ପୁଣି ଥରେ କେଉଁ ପଲ୍ଲୀ ଖୋଜା ଚାଲିଛି ଆଇନାତିଙ୍କର? ଅଜାତ ପଲ୍ଲୀଶ୍ରୀ ଦେଖି କିଛି ଶିଖିବେ ଓ ପ୍ରୟୋଗ କରିବେ ଗାଁକୁ ଯାଇ, ହେଲେ ତୁମେ ଆଇନାତିଙ୍କର ବୃଥା ପରିଶ୍ରମ। ଆଈ,
ଆମ ଗାଁଟି ପରା ଖୋଜି ପାଇଲୁନି। କାନନ, ଆଚ୍ଛା ଭୂଗୋଳ ପୋଥି ବହି ଭୁଲି ଯାଇ ଓଡ଼ିଆ ଆଟଲାସ୍ରେ ବି ପାଇଲନି, ଏତେ ନିପଟ ମଫସଲ ଗାଁକୁ କିଏ କାହିଁକି ଆଟଲାସ୍ରେ ଯୋଡ଼ିଦେବ। ନିକନ, ନାଇଁ ଆମ ଗଞ୍ଜାମରେ ଏମିତି ଛୋଟ ବଡ଼ ହୋଇ 3,250 ଗାଁ ଅଛି, ଗୋଟିଏ ପୃଷ୍ଠାରେ କ'ଣ ସବୁ ଛାପିବା ସମ୍ଭବ। ଆଟଲାସ୍, ଆଈକୁ ସେଦିନ ସାନ୍ତ୍ୱନା ଦେବା ପାଇଁ ନିକନର ପ୍ରୟାସକୁ ମାନିବାକୁ ପଡ଼ିବ, ବୋଧହୁଏ ସେଥିପାଇଁ ଆଈ ତାକୁ ଟିକେ ଅଧିକ ସ୍ନେହ ଆଦର କରେ। ଗପୁ ଗପୁ ମୁଁ ଟିକେ ଅଧିକ ଗପିଦେଲି ବୋଧେ। ଯୁଗ ବଦଳିଛି, ରୁଚି ବଦଳୁଛି, ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ ପରି ମୋର ଆଉ ଏକ ବେଶ, ନୂତନ ବେଶ, ଗୁଗୁଲ ମାନଚିତ୍ର ଆସିଯାଇଛି 2005 ଆଣ୍ଡ୍ରଏଡ଼ ଆଇଫୋନ୍ ଆପ୍ରେ। ସେ ଯୁଗରେ ମୁଁ ଥିଲେ ବୋଧହୁଏ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନ ପାଇଁ ବିଶ୍ୱାବସୁ କିମ୍ବା ସୋରିଷ ଚାରା ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା ବୋଲି ଅଜା କହନ୍ତି। ମୁଁ ସେସବୁକୁ ଶୁଣି ମୋର ପରପିଢ଼ିଙ୍କ ପାଇଁ ଗର୍ବ ଅନୁଭବ କରେ। ଆଜି ବି ମୋର ଚାହିଦା କମିଯାଇନି, ଆଜି ବି ସ୍କୁଲ କଲେଜରେ ଭୂଗୋଳ ପଢ଼ୁଥିବା ପ୍ରତିଟି ଛାତ୍ରଛାତ୍ରୀଙ୍କର ମୁଁ ପ୍ରିୟ। ମୋର ଏମିତି ଅନେକ ଅନୁଭୂତି ରହିଛି, କହୁଥିଲେ ସରିବନି। ଆଜି ପାଇଁ ଏତିକି। ନବପଲ୍ଲବର ଆଗାମୀ ସଂସ୍କରଣରେ ମୁଁ ଆଉ ଏକ ଅଭୁଲା ଅନୁଭୂତିକୁ ନେଇ ଆସିବି। ମୁଁ ତୁମ ପ୍ରିୟ ଆଟଲାସ୍, ମୋତେ ମୋଟେ ଭୁଲିବେନି। ଏହି ଲେଖାଟି ଭୂଗୋଳରେ ରୁଚି ରଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀ ବୁଦ୍ଧିଜୀବୀ ଓ ମୋର ପ୍ରଥମ ଆଟଲାସ୍ ପାଇଁ ସମର୍ପିତ। ଏହି ଲେଖାଟି ଝରିଯାଇଥିଲା ମୋର ପ୍ରଥମ ଆଟଲାସ୍ ପାଇଁ, ଯେଉଁଦିନ ଗୁରୁଗ୍ରାମରୁ ବହୁତ ଦିନ ପରେ ବ୍ରହ୍ମପୁର ଆସି ଦେଖେ ମୋର ଆଟଲାସ୍ଟି ଆଉ ନାହିଁ। ଉଇଙ୍କ ଉପଦ୍ରବରେ ସେ କ୍ଷତାକ୍ତ ଛିନ୍ନ ବିଚ୍ଛିନ୍ନ, ଆଉ ବ୍ୟବହାର ଉପଯୋଗୀ ନଥିଲା ବୋଲି ନନା ତାକୁ କବାଡ଼ିବାଲାକୁ ମାଗଣାରେ ଦେଇଦେଇଥିଲେ। ତା ପାଇଁ ଆଖିରୁ ଦିଧାର ଲୁହ ବି ଆସିଯାଇଥିଲା। ଧନ୍ୟବାଦ।